କେଉଁଠି ଅଛି ମୁଁ? କାହା ପାଇଁ ଅଛି ମୁଁ? ମନ୍ଦିରରେ ସବୁଦିନ ମା ଜାଳୁଥିବା ଧୂପ ବାସ୍ନାରେ ମୁଁ, ସୂର୍ଯ୍ୟର ଚାପୁଡ଼ାରେ ବାପାଙ୍କ କପାଳରୁ ଝରୁଥିବା ଝାଳର ପ୍ରତିଟି ବୁନ୍ଦାରେ ମୁଁ, ଭାଇ ହାତର ସୂତା ଖଣ୍ଡରେ ମୁଁ, ଭଉଣୀର ଦୁଷ୍ଟାମିରେ ମୁଁ, ପ୍ରେମିକର ସିଗାରେଟ୍ ଧୂଆଁରେ ମୁଁ, ଆଈ ହାତ ତିଆରି ଆରିସା ପିଠାରେ ମୁଁ, ଜେଜେମାର କପଗୁଡ଼ିକର ଗୁମ୍ଫାରେ ମୁଁ, ଥାକରେ ସଜା ବହିରେ ଲାଗିଥିବା ସବୁ ଛୁଆଁରେ ମୁଁ, ସାଙ୍ଗମାନଙ୍କ ପାଗଳାମିରେ ମୁଁ, ଶିକ୍ଷକଙ୍କର ଗାଳି ଗହଳିରେ ମୁଁ, ଗାଁର ଭଙ୍ଗା ଚାଟଶାଳୀରେ ମୁଁ, ମୋ ସହରର ଗଳି କନ୍ଦିରେ ମୁଁ, କଲମର ଗାଳିରେ ମୁଁ, କାଗଜର କୋଣ ଅନୁକୋଣରେ ମୁଁ, ମୋ କଳ୍ପନାର ନାୟିକା ମୁଁ, ଆଇନା ଆଗରେ ଗାୟିକା ମୁଁ, ପ୍ରତାରିତ ମୁଁ, ପ୍ରତାରକ ବି ମୁଁ, କାହା ସ୍ୱପ୍ନର ଘରଣୀ ତ କାହା ବଚନର ପୂଜାରିଣୀ ମୁଁ, ଏକାଧିକ ସ୍ଥାନରେ ଘର ସଜାଇ ପୁଣି କାହିଁ ଆଜି ଚାରି କାନ୍ଥ ଭିତରେ ଶ୍ୱାସରୁଦ୍ଧ ହୋଇ ନିଜକୁ ପ୍ରଶ୍ନ କରୁଛି, କେଉଁଠି ଅଛି ମୁଁ? କାହା ପାଇଁ ଅଛି ମୁଁ?